ବିଧାନସଭାରେ ଉପସ୍ଥାପିତ ହୋଇଛି 2020-21 ଆର୍ଥିକ ବର୍ଷର ବଜେଟ୍। ଏଥର ବହି ବଦଳରେ ପେନ୍ଡ୍ରାଇଭ୍ ଜରିଆରେ ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2020-21 ବର୍ଷରେ ବ୍ୟୟ ଅଟକଳ ରହିଛି 150,000 କୋଟି ଟଙ୍କା। ସେଥିମଧ୍ୟରୁ 65,655 କୋଟି ଟଙ୍କା ହେଉଛି ପ୍ରଶାସନିକ ବ୍ୟୟ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ରହିଥିବା ବେଳେ ସେଥିମଧ୍ୟରୁ 3,200 କୋଟି ବିପର୍ଯ୍ୟୟ ପ୍ରଶମନ ବ୍ୟୟ, OMBADC, DMF ଏବଂ ସରକାରୀ ଉଦ୍ୟୋଗ ଇତ୍ୟାଦିଠାରୁ ପ୍ରାପ୍ତ 6,500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ 26,513 କୋଟି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦନର ପ୍ରାୟ 4.5% ରହିଛି। ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତିରୁ 1,24,300 କୋଟି ଟଙ୍କା ଏବଂ ଋଣ ଅନ୍ୟାନ୍ୟ ବାବଦରୁ ମିଳିଥିବା 25,700 କୋଟି ଟଙ୍କାରୁ ଭରଣ କରାଯିବ ବୋଲି ଆକଳନ କରାଯାଇଛି। ରାଜ୍ୟର ନିଜସ୍ୱ ଟିକସ 38,350 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 17,650 କୋଟି ଟଙ୍କା ରହିଥିବା ବେଳେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,300 କୋଟି ଟଙ୍କା ଏବଂ କେନ୍ଦ୍ରରୁ ମିଳିଥିବା ଅନୁଦାନ 32,000 କୋଟି ଟଙ୍କା ଅନ୍ତର୍ଭୁକ୍ତ ହେବ। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ କୃଷକଙ୍କ ଆୟ ଦ୍ୱିଗୁଣିତ ହେବା ସହ ଓଡ଼ିଶା କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱ ମାନଚିତ୍ରରେ ପ୍ରମୁଖ ସ୍ଥାନ ଅକ୍ତିଆର କରିଛି। ଏହି ବଜେଟ୍ରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି, ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଦକ୍ଷତା ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ସହ କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରର ବିକାଶ ପାଇଁ ଧ୍ୟାନ ଦିଆଯାଇଛି। କାଳିଆ ଯୋଜନାରେ ବିନା ସୁଧରେ କୃଷି ଋଣ ପାଇଁ 705 କୋଟି, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି, ମିଲେଟ୍ ମିଶନ ପାଇଁ ମୋଟ 106 କୋଟି, ମତ୍ସ୍ୟଚାଷ ଓ ପଶୁପାଳନ ପାଇଁ 1211 କୋଟି, ମାଛ ଚାଷ ପାଇଁ ପୋଖରୀ ଖୋଳିବାକୁ 28 କୋଟି, ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 60% ଗ୍ରାମାଞ୍ଚଳକୁ ପାଇପ୍ ପାଣି ଯୋଗାଣ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 8,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ଅବଡ଼ା ଯୋଜନା ଅଧୀନରେ ସର୍ବମୋଟ 3,208 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ବଜେଟ୍ ବ୍ୟୟ ଅଟକଳ କରାଯାଇଛି। ସେହିପରି ଏକାମ୍ର କ୍ଷେତ୍ର ପ୍ଲାନ୍ ଜରିଆରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 700 କୋଟି ଟଙ୍କାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆର୍ଥିକ ବର୍ଷ ପାଇଁ 150 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରାଜ୍ୟରେ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଚଳିତ ବର୍ଷ ବଜେଟ୍ରେ 1,108 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ଅଧୀନରେ ଭିତ୍ତିଭୂମି ନିର୍ମାଣ ଏବଂ ସେବା ଯୋଗାଇବା ପାଇଁ 578 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1,652 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଚିକିତ୍ସାଳୟଗୁଡ଼ିକରେ ପରିମଳ ବ୍ୟବସ୍ଥା ପାଇଁ ନିର୍ମଳ ଯୋଜନା ଅଧୀନରେ 360 କୋଟି ଟଙ୍କା ଅଟକଳ ହୋଇଛି। ଗୁଣାତ୍ମକ ଶିକ୍ଷା ଏବଂ ନିଯୁକ୍ତି ଉପଯୋଗୀ ଦକ୍ଷତା ବୃଦ୍ଧି ପାଇଁ 22,631 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ରଖାଯାଇଥିବା ବେଳେ ଆଦର୍ଶ ବିଦ୍ୟାଳୟ ନିମନ୍ତେ 400 କୋଟି ବ୍ୟୟ ହୋଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ 231 କୋଟି ଟଙ୍କା ବ୍ୟୟ ଏବଂ ଅନୁସୂଚିତ ଜନଜାତି ଛାତ୍ରୀନିବାସ ଏବଂ ସହରାଞ୍ଚଳରେ ଛାତ୍ରୀବାସ ନିର୍ମାଣ ପାଇଁ 277 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସ୍କିଲ୍ଡ ଇନ୍ ଓଡ଼ିଶାକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିବା ଲାଗି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ଭୁବନେଶ୍ୱରଠାରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ପାଇଁ 220 କୋଟି ବ୍ୟୟ ବରାଦ ହୋଇଛି। ସ୍ମାର୍ଟ ସିଟି ବିକାଶ ପାଇଁ 200 କୋଟି, ଗ୍ରୀନ୍ ମହାନଦୀ ମିଶନ ପାଇଁ 31 କୋଟି ବ୍ୟୟ ବରାଦ ରହିଥିବା ବେଳେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପାଇଁ 4,075 କୋଟି ବ୍ୟୟ ବରାଦ କରାଯାଇଛି। ସେହିପରି ରେଳ ଭିତ୍ତିଭୂମି ପାଇଁ 400 କୋଟି ଟଙ୍କା ଏବଂ ଏୟାର ଷ୍ଟ୍ରିପ୍ ନିର୍ମାଣ ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଭଳି ଭାବେ ଅନ୍ୟାନ୍ୟ କ୍ଷେତ୍ର ପାଇଁ ଚଳିତ ବଜେଟ୍ରେ ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।